ରାଜ୍ୟରେ ବଦଳିଲା ପାଗ। ଶନିବାର ରାଜ୍ୟର 9ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିତ୍ମାନେ ପୂର୍ବାନୁମାନ କରିଛନ୍ତି। ଟିକାକରଣରେ ତୃତୀୟ ସ୍ଥାନରେ ଓଡ଼ିଶା। କରୋନା ଟିକାକରଣରେ ବହୁ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ତୃତୀୟ ସ୍ଥାନରେ ପହଞ୍ଚିଛି। ଦେଶରେ ଟିକାକରଣରେ 75% ପୂରଣ କରିଥିବା 7ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ତାଲିକା ମଧ୍ୟରେ ଓଡ଼ିଶାରେ 81.8% ରେକର୍ଡ କରାଯାଇଛି। ମାଘ ସପ୍ତମୀରେ ମନ୍ତ୍ରମୟ ଖଣ୍ଡଗିରି। ପବିତ୍ର ମାଘ ସପ୍ତମୀରେ ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ସୂର୍ଯ୍ୟ ଉପାସନା ସାଙ୍ଗକୁ ସାଧୁସନ୍ଥମାନେ ଜପ ତପ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ରାଜଧାନୀର କଂକ୍ରିଟ୍ ଜଙ୍ଗଲ ଭିତରେ ଆଜି ବି ଭାରତବର୍ଷର ପ୍ରାଚୀନ ଯାକଯଜ୍ଞ ଓ ପରମ୍ପରା ଜୀବିତ ରହିଛି। 35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଉଦ୍ଘାଟିତ। ଚଳିତ ବର୍ଷ ଗୁରୁ ଗଙ୍ଗାଧର ପ୍ରଧାନ ନାଟ୍ୟ ମଣ୍ଡପ କୋଣାର୍କରେ ଉଦ୍ଘାଟିତ ହୋଇଯାଇଛି ମହୋତ୍ସବ। ଏହାକୁ ଉଦ୍ଘାଟନ କରିଛନ୍ତି ପଦ୍ମଶ୍ରୀ ରଘୁନାଥ ମହାପାତ୍ର। ଏହି ମହୋତ୍ସବରେ ଓଡ଼ିଶୀ ଓ କଥକରେ ମନ୍ତ୍ରମୁଗ୍ଧ ହୋଇଛନ୍ତି ଦର୍ଶକ। ଡ୍ରଗ୍ ଫ୍ରି ହେବ ରାଜ୍ୟର ସବୁ କ୍ୟାମ୍ପସ। କ୍ୟାମ୍ପସ୍ଗୁଡ଼ିକୁ ଡ୍ରଗ୍ ଫ୍ରି କରିବାକୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କମେଣ୍ଟ ମରାକୁ ନେଇ ତୁମୂଳ କାଣ୍ଡ। ଝିଅକୁ କମେଣ୍ଟ ମରାକୁ ନେଇ ବଚସାରୁ ଢେଙ୍କାନାଳ ଜିଲ୍ଲା ପରଜଗ ଥାନା ଅନ୍ତର୍ଗତ କଙ୍କଡ଼ାସଡ଼ା ଗ୍ରାମରେ ତୁମୂଳ କାଣ୍ଡ ଘଟିଛି। ସଂଘବଦ୍ଧ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ଗୁରୁତର ହୋଇଛନ୍ତି। ପିଲା ଚୋର ସନ୍ଦେହରେ ଯୁବକଙ୍କୁ ଧରିଲେ ବସ୍ତି ବାସିନ୍ଦା। ଢେଙ୍କାନାଳ ସହର କଣ୍ଟାନାଳି ସାହିରେ ପିଲାଚୋର ସନ୍ଦେହରେ ବସ୍ତି ବାସିନ୍ଦା ଜଣକୁ ଅଟକ ରଖିଛନ୍ତି। ଏହି ବ୍ୟକ୍ତି ଜଣକ ଶୁକ୍ରବାର ବିଳମ୍ବିତ ରାତିରେ ଏକ ବସ୍ତିର କୁନି ଦେଉରୀଙ୍କ ଘରେ ପଶି ପିଲା ଖୋଜୁଥିବା ବେଳେ ଧରାପଡ଼ିଛି। ଆଜି ବଜେଟ୍ ଅଧିବେଶନର ତୃତୀୟ ଦିନ। ଧାନ କିଣା ସମ୍ପର୍କରେ ଗୃହରେ ଉତ୍ତର ରଖିବେ ସମବାୟ ମନ୍ତ୍ରୀ। 7 ଦିନ ପରେ ଧାନ କିଣାରେ ଅଗ୍ରଗତି ସମ୍ପର୍କରେ ଗୃହକୁ ଅବଗତ କରାଇବେ। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। କୋଟିଆ ପାଇଁ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଚାଲିଛି। ଏପଟେ କୋଟିଆ, ଗଜପତି ଓ ରାୟଗଡ଼ା ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ଆଖି ପକାଇଲାଣି ପଡ଼ୋଶୀ ରାଜ୍ୟ। ତେବେ ଏହି ଚାଲ ଉପରେ ପୁନଚ୍ଛେଦ ପକାଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ସାହାଣା ରୋଗରୁ ହାତୀର ମୃତ୍ୟୁ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁର ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ହାତୀ ମୃତ୍ୟୁର କାରଣ ସାହାଣା ରୋଗ ବୋଲି ସ୍ପଷ୍ଟ ହୋଇଥିଲା। ହାତୀ ପାଣି ପିଉଥିବା ନାଳ ତଥା ନିକଟସ୍ଥ ଗାଁରେ ଯାଞ୍ଚ କରୁଛି ଟିମ୍।